ତ ସାଙ୍ଗମାନେ, ସକାଳୁ ସକାଳୁ ପେଡ଼ା ଖାଇ ସାଇକେଲରେ ବାହାରି ଗଲି ମୋ କ୍ୟାମେରାମ୍ୟାନ ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ମୋର କ୍ୟାମେରାମ୍ୟାନ। ମତେ ତ ଯାହା ଲାଗୁଛି, ଇଏ ଦାନ୍ତ ବି ଘଷିନି ବୋଧେ। ୟା ମୁହଁ ଦେଖି ଜଣା ପଡୁଛି, ଇଏ ଏବେ ହିଁ ବିଛଣା ଛାଡି ଆସିଛି। ସାଇକେଲ ଆଗ ଚକରେ ହାବା ନଥିଲା, ସେଥିପାଇଁ ଗଡେଇ ଗଡେଇ ଚାଲିଲି ଛକକୁ। ମୋ ସାଙ୍ଗ ଆଉ ମୁଁ ପହଞ୍ଚି ଗଲେ ଗୋଟେ ଦୋକାନକୁ। ତ ଆପଣମାନେ ଭାବୁଥିବେ ଯେ ମୁଁ ଏଠି କଣ ପାଇଁ ଛିଡା ହେଇଛି। ମୋ ମୋବାଇଲରେ ରିଚାର୍ଜ ନଥିଲା, ସେଥିପାଇଁ ରିଚାର୍ଜ କରିଲି। ଫାଇନାଲି ମୋ ମୋବାଇଲର ରିଚାର୍ଜ ସକ୍ସେସଫୁଲ ହେଇଗଲା। ତ ଏବେ ଖାଇବାକୁ ଆସିଗଲି ଗୋଟେ ଗରମା ଗରମ ଜଳଖିଆ ଦୋକାନକୁ। ମୋ ସାଙ୍ଗ ଆଉ ମୁଁ ଏଠାରୁ ଗରମା ଗରମ ପକୁଡି ଖାଇଲେ। ଏ ପିଲାଟି କ୍ୟାମେରାକୁ ଦେଖି ଲାଜରେ ଦୌଡି ପଳାଇଲା। ଜଳଖିଆ ଖାଇସାରି ମୋ ସାଙ୍ଗ ଆଉ ମୁଁ ଘରକୁ ଫେରି ଆସିଲୁ। ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ମୋର ହାଇସ୍କୁଲ। ଏଠାରେ ମୋର କିଛି ସାଙ୍ଗ ବସିକି ଖଟି ମାରୁଛନ୍ତି। ତାପରେ ମୁଁ ଭାତ ଖାଇସାରି ଆଉ ଥରେ ଦ୍ୱିପହରେ ବାହାରିଲି। ଏ ପିଲାଟି ବଦମାସ ହଉଥିବାରୁ ୟାକୁ 2 ଜଣ ଟେକି ନେଲେ। ଛୋଟ ଛୁଆ ପାଖରୁ କାଗଜ ରକେଟ ଆଣି ଉଡେଇଲି, କାହିଁକି ନା ସ୍କୁଲ ବେଳର ସ୍ମୃତି କିଛି ମନେ ପଡିଗଲା। ତ ସବୁ ସାଙ୍ଗ ମିଶି ବାହାରିଲୁ ଟିକେ ବୁଲିବା ପାଇଁ। ରାସ୍ତାରେ ଗଲାବେଳେ ମୋ ସାଙ୍ଗମାନେ ସବୁ ଗୋଟିଏ ବିଜେଡିର ପତାକା ଦେଖି ସମସ୍ତେ ହସିବାକୁ ଲାଗିଲେ। ଏଠି ଗୋଟେ ପ୍ରେମୀ ଯୁଗଳକୁ ଆପଣ ଦେଖିପାରୁଥିବେ। ବୁଲୁ ବୁଲୁ ସମସ୍ତେ ଖାଇବା ପାଇଁ ପହଞ୍ଚି ଗଲେ, କିନ୍ତୁ ମୋ ପାଖରେ ପଇସା ହିଁ ନାହିଁ। ବାଧ୍ୟ ହୋଇ ସବୁ ମନ ଦୁଃଖରେ ଫେରି ଆସିଲେ। ଆପଣମାନେ ଦେଖିପାରୁଥିବେ ପାଣ୍ଡୁ ସରକାର ଆଉ ତାର ବସ୍।